ମୁଁ ଆଗରୁ କ୍ଲିୟର କଟ୍ କହିଦେଉଛି, ଏ ହେଉଛି ଆମର କଂଗ୍ରେସ ପରିବାର। ଏ କଂଗ୍ରେସ ପରିବାର ହେଉଛି ଏକ, କିଏ କାହା ଘରକୁ ଗଲା, କିଏ କ'ଣ କଲା, ସେ କଥା ମୋତେ କହିବାର ନାହିଁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା। କିଏ କାହାକୁ ପସନ୍ଦ ହେଲା, କାହା ଘରକୁ ଗଲା, ଏତେ ନେରୋ ମାଇଣ୍ଡେଡ଼ କି ଆଜ୍ଞା ସେ ତା ଘରକୁ ଯାଉଥିଲା, ଆଜ୍ଞା ସେ ତାଙ୍କ ପାଖକୁ ଯାଉଥିଲା, ଆଜ୍ଞା ତାର କଥା ଶୁଣନ୍ତୁ ନାହିଁ, ଦୟାକରି ମୋତେ ସେସବୁ କଥା କହିବେନି। ଗୋଷ୍ଠୀ କରି ଦଳରେ କନ୍ଦଳ କରୁଥିବା ନେତାଙ୍କ ପାଇଁ ଏମିତି ଢଙ୍ଗରେ ଚେତାବନୀ ଦେଇଥିଲେ ନୂଆ ସଭାପତି। ସଂଗଠନକୁ ମଜବୁତ କରିବାକୁ ହେଲେ ଗୋଷ୍ଠୀ ବିବାଦକୁ ଭୁଲିବାକୁ ପଡ଼ିବ। ନବ ସଂକଳ୍ପ ଶିବିରରେ 24 ମହାସମର ପାଇଁ ଦଳ ପ୍ରସ୍ତୁତ କରିଛି ଆକ୍ସନ ପ୍ଲାନ। ଚିନ୍ତନ ଶିବିର ଢାଞ୍ଚାରେ ଆରମ୍ଭ ହୋଇଥିଲା ନବ ସଂକଳ୍ପ ଶିବିରରେ ଭୁଷୁଡ଼ି ପଡ଼ିଥିବା ସଂଗଠନକୁ ସଜାଡ଼ିବାକୁ ମାନସ ମନ୍ଥନ କରିଥିଲେ ବରିଷ୍ଠ ନେତା। ପ୍ରତ୍ୟେକ ଜିଲ୍ଲା ମୁଁ କଭର କରିବାକୁ ଯିବି, ମ୍ୟାକ୍ସିମମ୍ ନିର୍ବାଚନ ମଣ୍ଡଳୀରୁ ଯାଇକରି ମୁଁ କଭର କରିବି, ଏବଂ ଗାଁରୁ ଆରମ୍ଭ କରି ସରପଞ୍ଚ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ଯେତେ କଂଗ୍ରେସ ଶୁଭେଚ୍ଛୁ ଅଛନ୍ତି, ଯେତେ କଂଗ୍ରେସର ଶୁଭାକାଂକ୍ଷୀ ଅଛନ୍ତି, କଂଗ୍ରେସ କର୍ମୀ କିଏ ଅଭିମାନ କରି ଘରେ ରହିଯାଇଛି, କିଏ ଅସନ୍ତୋଷ ପ୍ରକାଶ କରି ଘରେ ରହିଛି, ସମସ୍ତଙ୍କୁ ଗୋଟିଏ ଜାଗାରେ ଆଣି ଆମର ବରିଷ୍ଠ ନେତାମାନଙ୍କୁ ସାଙ୍ଗରେ ନେଇ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ସମସ୍ତଙ୍କୁ ନେଇ ଆମେ ଆଗକୁ ବଢ଼ିବାକୁ ଯାଉଛୁ। 2024 ନିର୍ବାଚନରେ କେମିତି କଂଗ୍ରେସ ଜୟଯୁକ୍ତ କରିବ। ସଂଗଠନର ସୁଦୃଢ଼ ପାଇଁ ଦଳ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ହେଲା, ଆସନ୍ତା ଅଗଷ୍ଟ 9 ସବୁ ଜିଲ୍ଲାରେ କଂଗ୍ରେସ କରିବ ପଦଯାତ୍ରା। ପ୍ରତି ଜିଲ୍ଲାରେ 75 କିମି ପଦଯାତ୍ରା କରିବେ PCC ସଭାପତି। ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରରେ ହେବ ବାର୍ଷିକ ଅଧିବେଶନ। ଦଳ ଛାଡ଼ିଥିବା ଓ ଦଳଠାରୁ ଦୂରେଇ ଯାଇଥିବା ନେତାଙ୍କୁ ଦଳରେ ସାମିଲ ପାଇଁ ଯୋଜନା। ଏହାରି ଭିତରେ କର୍ମୀ ଓ ନେତା ଆକ୍ଟିଭ ହେଲେ ଦଳକୁ ଖସିଥିବା କଂଗ୍ରେସ ଆଗକୁ BJD ସହ ଲଢ଼େଇ କରିବ ବୋଲି ଆହ୍ୱାନ ଦେଇଛନ୍ତି PCC ସଭାପତି। 1990 ଆମେ 10 ଜଣ ବିଧାୟକ ଥିଲେ ଆମର ଏଠି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ସେ PCC ସଭାପତି ଥିଲେ, ମୁଁ MP ଥାଏ ସେତେବେଳକୁ, ଯୁବ କଂଗ୍ରେସ ସଭାପତି ଭାବେ ମୁଁ ଆସିଥାଏ, ଲୁଲୁ ମହାପାତ୍ର ଥିଲେ ଆମର ଛାତ୍ର କଂଗ୍ରେସରେ। ଆମେ 3 ଜଣ ଯାକ ଜାନକୀ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶା ବୁଲି, 10 ଜଣ MLA ଥିଲେ, ପୁଣି ଆମେ 95 ସରକାର କେମିତି କଲୁ ଜାନକୀ ବାବୁଙ୍କ ନେତୃତ୍ୱରେ। ସେଥିପାଇଁ ଇଟ୍ ଇଜ୍ ଇମ୍ପସିବୁଲ୍ ବୋଲିକି କୌଣସି ୱାର୍ଡ ନାହିଁ, କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି, ଆମର ଯେଉଁ କର୍ମଠ ଏବଂ ଷ୍ଟ୍ରଙ୍ଗ ୱାର୍କର୍ସ ମାନେ ଅଛନ୍ତି, ଆମେ ସମସ୍ତଙ୍କୁ ଗାଁରୁ ନେଇ ସହର ପର୍ଯ୍ୟନ୍ତ ଏକ ଭାବରେ ନେଇକରି ସମସ୍ତଙ୍କୁ ଗୋଟିଏ ହିସାବରେ ନେଇକରି, ବୟୋଜ୍ୟେଷ୍ଠ ନେତୃବୃନ୍ଦମାନଙ୍କ ସମସ୍ତଙ୍କର ଆଶୀର୍ବାଦ, ତାଙ୍କର ଅନୁଭବ ଯାହା ଅଛି ତାଙ୍କଠୁ ଶିକ୍ଷା କରି, ଆମ ଲଢ଼େଇ 2024 ପାଇଁ ଯେଉଁ ହେବାକୁ ଯାଉଛି ନିର୍ବାଚନ, ସେଥିପାଇଁ ଆମର ଆକ୍ସନ୍ ପ୍ଲାନ୍ ତିଆରି କରିବୁ। ଏଥିରୁ ସ୍ପଷ୍ଟ ଗୋଟିଏ କଥା ଆଜି ଚିନ୍ତନ ଶିବିରରୁ ବାରି ହୋଇ ପଡ଼ୁଛି ଯେ ଆଗାମୀ ଦିନରେ କଂଗ୍ରେସ ଉଠିବ, ଏବଂ ଏହି ଚିନ୍ତନ ଶିବିର କଂଗ୍ରେସକୁ ଅମ୍ଳଜାନ ଯୋଗାଇବ ନିଶ୍ଚିତ ଭାବରେ, ଏହା ହିଁ ମୋର ଦୃଢ଼ ଧାରଣା। ଗୋଷ୍ଠୀ ବିବାଦରେ ଛନ୍ତି ହୋଇଥିବା କଂଗ୍ରେସର ବରିଷ୍ଠ ନେତା ଓ ବିଧାୟକଙ୍କୁ ଆଜି ଗୋଟିଏ ଷ୍ଟେଜରେ ଏକାଠି ଦେଖିବାକୁ ମିଳିଥିଲା। ତେବେ PCC ସଭାପତି ପାଇଁ ଆଶାୟୀ ଥିବା 2 ବିଧାୟକ ତାରା ବାହିନୀପତି ଓ ମହମ୍ମଦ ମୁକିଙ୍କ ସହ ବିଧାୟକ ରମେଶ ଜେନାଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପୂର୍ବରୁ ମୁଁ ନୁହେଁ ଆମେର ସ୍ଲୋଗାନ ଦେଇ ଗୋଷ୍ଠୀ ବିବାଦ ଦୂର କରିବାକୁ ଚେଷ୍ଟା କରିଥିଲେ ପୂର୍ବତର PCC ସଭାପତି ପ୍ରସାଦ ହରିଚନ୍ଦ। ଏବେ ଶରଦ ବି ସେହି ସମାନ ଢଙ୍ଗରେ ସମସ୍ତଙ୍କୁ ଏକ ହେବାକୁ ଆହ୍ୱାନ ଦେଇଛନ୍ତି। ତେବେ କିଛି ନେତାଙ୍କ ଅନୁପସ୍ଥିତି ଦଳରେ ଗୋଷ୍ଠୀ ପରମ୍ପରାକୁ ପୁଣି ଉଜାଗର କରିଛି। ବଢ଼ିଆ କଥା ସେ କହିଛନ୍ତି, ଆଜିକାଲି କେତେ ଘରକୁ କିଏ ଯାଉଛନ୍ତି, କେତେ ମୋବାଇଲ କିଏ ଧରୁଛନ୍ତି, ସେଗୁଡ଼ାକ ଧରିଲେ ତ ୟାର ସମୟ ଯିବ, ତମେ ସଂଗଠନ କରିବ, ବଢ଼ିଆ, ଗୁଡ୍ ସଜେସନ। ନବ ସଂକଳ୍ପ ଦିବସରେ 3 ଦିନ ଧରି ଯେଉଁ ଆଲୋଚନା ହେଇଥିଲା ଉଦୟପୁରରେ, ତାହା କିପରି ରାଜ୍ୟମାନଙ୍କରେ କାର୍ଯ୍ୟକାରୀ ହେବ ସେଥିପାଇଁ ପ୍ରଦେଶ ସ୍ତରରେ କରାଯାଉଛି। ନବସଂକଳ୍ପ ଦିବସର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିଟା କିପରି ରାଜ୍ୟମାନଙ୍କରେ କାର୍ଯ୍ୟକାରୀ ହେବ, ଇଏ ହେଲା ତା'ର ଉଦ୍ଦେଶ୍ୟ। କଂଗ୍ରେସ ଦଳଟାକୁ ମଜବୁତ କରିବା ପାଇଁ ସେ 24 ହଉ 29 ହଉ ଯାହା ହଉ, ସେଥିପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ନବ ସଂକଳ୍ପ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଗୋଷ୍ଠୀ ବିବାଦକୁ ଦୂର କରିବା, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ସଂଗଠନକୁ ମଜବୁତ କରି 3 ନମ୍ବର ସ୍ଥାନରୁ ପୁଣି ଉପରକୁ ଉଠିବା, ଲୋକଙ୍କ ଭରସା ଜିତି କର୍ମୀଙ୍କୁ ଉତ୍ସାହିତ କରିବା। ତେବେ 2004 ଦଳର ଭୋଟ ହାର କମୁଥିବା ବେଳେ ଏସବୁ ଚ୍ୟାଲେଞ୍ଜକୁ ଦୂର କରିପାରିଲେ ନବ ସଂକଳ୍ପର ମନ୍ତ୍ର ସଫଳ ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।